ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଯେଉଁ ରହିଛି ବସ୍ ଷ୍ଟାଣ୍ଡ ରହିଛି, ପାରାଦ୍ୱୀପ ବସ୍ ଷ୍ଟାଣ୍ଡର ଦୃଶ୍ୟ ପାଖାପାଖି ଦେଖାପାରୁଥିବେ। ଶହ ଶହ ବସ୍ ଏଠାରେ ଥୁଆ ହୋଇଛି। ତାଙ୍କର ଯେଉଁ ଦାବି ରହିଛି, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ବା ପରିବହନ ବିଭାଗ ବସ୍ ଘରୋଇ ବସ୍ ମାଲିକ ସଂଘମାନଙ୍କର ଦାବିକୁ ମାନି ନାହିଁ ଏବଂ ଯେଉଁ ଦାବି ସେମାନେ ଉପସ୍ଥାପନ କରୁଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ ଦାବି ଶୁଣା ନଯାଇଛି ସେ ପର୍ଯ୍ୟନ୍ତ ସେ ଏଇଟାରେ ଏମିତି ହାଲା ଯେଉଁ ଧର୍ମଘଟ କରିବେ, ବସ୍ ଡାକରା ମଧ୍ୟ ଦେବେ, ତ ବନ୍ଦ ଡାକରା ମଧ୍ୟ ଦେବେ। ତ ଆମେ ଯେତେବେଳେ ସକାଳ ସମୟରେ ଆସିଥିଲୁ, ପାଖାପାଖି ଆମେ କହିବା 100ରୁ ଅଧିକ ଲୋକମାନେ ମଧ୍ୟ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କାହିଁକି ନା ଯେମିତିକି ମୁଁ ଟିକେ ପୂର୍ବରୁ କହୁଥିଲି, ଇଏ ହେଉଛି ପାରାଦ୍ୱୀପର ଶେଷ ବସ୍ ପଏଣ୍ଟ। ତ ଏଠାରୁ ଆମେ ଯଦି କହିବା କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର ସମେତ ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ ବସ୍ ଯାଇଥାଏ ଏବଂ ରାଜ୍ୟ ବାହାରକୁ ମଧ୍ୟ ଏଠାରୁ ବସ୍ ଯାଇଥାଏ। ତ ବିଭିନ୍ନ ସମୟରେ ଲୋକମାନେ ଅନ୍ୟ ସ୍ଥାନକୁ ଯିବା ପାଇଁ ଏହି ସ୍ଥାନକୁ ହିଁ ଆସିଥାନ୍ତି। ତ ଆମେ ଯିବା ବସ୍ ମାଲିକ ସଂଘର ଯେ ସଭାପତି ଅଛନ୍ତି, ପ୍ରତିକ୍ରିୟା ରଖିବା, ଆଲୋଚନା କରିବା ଏବଂ ବାସ୍ତବିକ ଯେଉଁ ତାଙ୍କ ଦାବି ରହୁଛି, ଯଦି ବାସ୍ତବିକ ତାଙ୍କ ଦାବି ନ ଶୁଣାଯାଏ ଯେମିତିକି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆମେ ଦେଖୁଥିଲୁ ସକାଳେ ମାନେ ଯେଉଁ ସମୟରେ ଯାତ୍ରୀମାନେ ଆସିଥିଲେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଆପଣଙ୍କର ଦାବି ତ ରାଜ୍ୟ ସରକାର ମାନୁନାହାନ୍ତି, ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମତଃ ଆମେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯାତ୍ରୀ ପରିବହନ ବ୍ୟବସ୍ଥା ଯେଉଁ ଅସୁବିଧା ହୋଇଛି ଲୋକମାନଙ୍କ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ପେଟ ପାଟଣାର କଥା, ଆମେ ମାନେ ଲକ୍ଷାଧିକ ଟଙ୍କା ଋଣ କରି ଆମେ ମାନେ ନିଜ ପେଟ ପୋଷଣ ସହିତ ଆମର କର୍ମଚାରୀ ମାନେ ଶହ ଶହ ସଂଖ୍ୟାର କର୍ମଚାରୀ, 14,000 ବସ୍ ରାଜ୍ୟର ଆଜି ବନ୍ଦ ରହିଛି। ତେଣୁ ତାଙ୍କ ପେଟ ପରିବାର ଆମର ଯେତେବେଳେ ଦୁର୍ଦ୍ଦଶା ଭିତରୁ ଚାଲିଯାଉଛି, ତେଣୁ ଆମେ ଆମର ଜୀବନ ଜୀବିକା ପାଇଁ ଲଢ଼େଇ ରଖିଛୁ। ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ ଦାବି ଜଣେଇଛୁ, ତା ଭିତରେ ମୁଖ୍ୟ ଦାବି ବର୍ତ୍ତମାନ ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ବିଷୟରେ ଆମର ଦାବି ଅଛି। ସରକାର ବିଭିନ୍ନ ସମୟରେ ସଚିବଙ୍କ ମାଧ୍ୟମରେ ବିଭିନ୍ନ ମିଟିଂରେ ଆମକୁ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ଯାହାର ଲିଖିତ କିଛି ଦେଉନାହାନ୍ତି। ଯେଉଁଥିପାଇଁ କି ମାଲକାନଗିରିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗାଡ଼ିଗୁଡ଼ିକ ପଞ୍ଚାୟତରୁ ସଦର ମହକମାକୁ ଓଡ଼ିଲା, କିନ୍ତୁ ସରକାରଙ୍କ ସଚିବ ମନା କରିଥିଲେ ତାହା ହେବ ନାହିଁ। ତେଣୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାରେ ଉଦ୍ଘାଟନ କରିବେ। ତେଣୁ 3 ଦିନ ତଳେ ଯେଉଁ ଆମର ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ମିଟିଂ ଡକା ହୋଇଥିଲା, ସେଠି ମାଲିକମାନେ ବିଭିନ୍ନ ଜିଲ୍ଲା ବା ଜିଲ୍ଲାରୁ ଯାଇଥିଲେ, ବିଭିନ୍ନ ଆଞ୍ଚଳିକ ସଂଘ, ସମସ୍ତ ସଂଘର କର୍ମକର୍ତ୍ତାମାନେ ଆମେ ବିଭିନ୍ନ ମହାସଂଘରେ ଆମର କ୍ଷୋଭ ପ୍ରକାଶ କରିଥିଲୁ। ତେଣୁ ଯେତେବେଳେ ଆମେ ମରିଯିବୁ, ତେଣୁ ଆମେ ଆମର ଲଢ଼େଇ କରି ମରିବୁ, ପଛେ ଆମେ ସେମିତି ଛାଡ଼ିବୁ ନାହିଁ। କାରଣ ସରକାରଙ୍କୁ ଆମେ କୋଭିଡ୍ ସମୟରେ ମଧ୍ୟ ଆମ କର୍ମଚାରୀମାନେ ଜୀବନ ଜୀବିକା ଲଢ଼େଇ କରି ଆମେ ଗାଡ଼ି ଲୋକ ସେବା ଯୋଗାଇ ଦେଇଛୁ। ତେଣୁ ଆମେ ଆଜ୍ଞା ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଜାଣିଛୁ ଦଶହରା ହେଉଛି ପାର୍ବଣ ସମୟ, ତ ଲୋକମାନେ ବିଶେଷ କରି ଯାତ୍ରୀମାନେ ବସ୍ ଉପରେ ନିର୍ଭର କରିଥାନ୍ତି, ଯେହେତୁ ଦୂର ଦୂରନ୍ତର ଲୋକମାନେ ଆସୁଛନ୍ତି ତାଙ୍କ ଗାଁକୁ ଯିବେ, ତ ବର୍ତ୍ତମାନ ବସ୍ ବନ୍ଦ ହେବା ଯାଇପାରୁନି, ହଇରାଣ ହେଉଛନ୍ତି। ନାଇଁ ହଇରାଣ ତ ନିଶ୍ଚିତ ହେଉଛନ୍ତି, କିନ୍ତୁ ହଇରାଣଙ୍କ ଭିତରେ ତାପରେ ଆମର ବସ୍ ମାଲିକମାନେ କର୍ମଚାରୀମାନେ ଆମେ ଯେତେ ଅଛୁ ସେ କର୍ମଚାରୀମାନଙ୍କ ପେଟ ପୋଷଣ ଦେଖିବାକୁ ପଡ଼ିବ ନା ନାଇଁ ନା ନାଇଁ ଗାଡ଼ି ଖାଲି ଚଲାଇଲେ ଆମେ ମୋ ବସ୍ ଲକ୍ଷ୍ମୀ ବସ୍ ଏ କାହିଁକି ଚଲାଇବେ? ଆମ ମାଲିକମାନେ କହୁଛନ୍ତି ଆମ ଗାଡ଼ି ନିଅନ୍ତୁ, ଆମ ଗାଡ଼ି ନ ନେଇକି ସେ କାହିଁ ପ୍ରାଇଭେଟ୍ ଇଏରେ ଗାଡ଼ି ଆଣିକି ଚଲାଉଛନ୍ତି, ସେଇଟା ଦେଖିବା ଦରକାର। ଆପଣ କ'ଣ କହିବେ, ସରକାର ଆପଣଙ୍କ କଥା ନ ଶୁଣନ୍ତି, ଶେଷ ଚେତାବନୀ କ'ଣ ଦେବେ ଆପଣ? ମରିବୁ ଶୁଣିବେନି କ'ଣ, ଶୁଣିଲେ ଷ୍ଟ୍ରାଇକ୍ ଏମିତି ଅନିର୍ଦ୍ଦିଷ୍ଟକାଳ ପାଇଁ ହେବ, ମାଲିକମାନେ ମରିବେ ଆମେ ମରିବୁ। ନିହାତି ଭାବରେ ନିର୍ମା, ଆପଣ ଶୁଣିପାରୁଥିଲେ ସେମାନଙ୍କ ଯାହା ଦାବି ରହୁଥିଲା, ଯେପର୍ଯ୍ୟନ୍ତ ପରିବହନ ବିଭାଗ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା ସଚିବ କଥା କୁହନ୍ତୁ, ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ଶୁଣୁନାହାନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନି, ସେହିଭଳି ସେ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ସେମାନେ ଶେଷ ଚେତାବନୀ ଦେଇଛନ୍ତି। ନିହାତି ଭାବରେ ତ ବସ୍ ଧର୍ମଘଟରେ ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ନିଜ ଜିଦ୍ ପୂରଣ ହେଲା ନ ପର୍ଯ୍ୟନ୍ତ ବା ତାଙ୍କ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଖାସ କରି ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏହି ଘରୋଇ ବସ୍ ମାଲିକ ସଂଘ, ଯାହାଫଳରେ ଘରୋଇ ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋଟ ଉପରେ ଯଦି ଆମେ କହିବା, ପୂର୍ବରୁ ଯେତେବେଳେ ବସ୍ ଘରୋଇ ବସ୍ ମାଲିକ ସଂଘର ଦାବି ହେଉଛି ଯେଉଁ ଲକ୍ଷ୍ମୀ ବସ୍ ଚାଲିବ ତାହାକୁ ପଞ୍ଚାୟତ ସ୍ତରରେ ଚଲାଯାଉ, ଘରୋଇ ବସ୍ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଚାଲିବ, ଏନେଇ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ବାହାରେ ଯାଇ କାର୍ଯ୍ୟ କଲେ, ଯେଉଁଥିପାଇଁ ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଶେଷରେ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓହ୍ଲାଇଛନ୍ତି ଘରୋଇ ବସ୍ ମାଲିକ ସଂଘ, ଯାହାଦ୍ୱାରା ସାଧାରଣ ଯାତ୍ରୀ ବେଶ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ଜାଣିଛନ୍ତି ତ ସେମାନେ ବାସୁନାହାନ୍ତି, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ଖବର ନାହିଁ ଯେଉଁମାନଙ୍କ ପାଖରେ, ସେମାନେ ବେଶ ହଇରାଣ ହେଉଛନ୍ତି। ସକାଳୁ ମଧ୍ୟ ଆମେ ବିଭିନ୍ନ ଜାଗା ମଧ୍ୟ ଦେଖୁଥିଲୁ, ସେ ବରହମପୁର କୁହନ୍ତୁ କି ସେ ପୁରୀ କୁହନ୍ତୁ କି ସେ ପାରାଦ୍ୱୀପ କୁହନ୍ତୁ କି ଇଭିନ୍ ଭଦ୍ରକ ମଧ୍ୟ କୁହନ୍ତୁ, ଯାତ୍ରୀମାନେ ହଇରାଣ ହେଉଛନ୍ତି ଏହାଦ୍ୱାରା। ଦୀପ୍ତି ରହିଛନ୍ତି, ନମସ୍କାର ଦୀପ୍ତି।
एक तो छुट्टी समय पूजा समय दशहरा समय खुशी समय तेणु ये समय केमी क्वालिटी टाइम टी स्पेड करेंगे किए टे निज अंचल बाहरी बाहर को बुलाक जीव सब प्रस्तुति थाए देखते ये धर्मघट सब बिगाड़ी कारण चकअख जो बंद हो लोक जी केमी प्रभाव केमी देखुं बंद रद्रक आप निश्चित भाव नीलमा देखु यही बस धर्मघट संघर बस संघर जो धर्मघट को लेकिन देखिए भद्रक खाँ खाँ प्रभाव देखा मिली ये हूँ भद्रक बंद छक दृश्य जो बस स्टाण्र दृश्य देखिपे बस स्टाण्र कौन बस एठार ना जहाँफल कि बस बर्तमान खाँ खाँ लगुच देखिए अंपटे जो अटो एवं जो मैंने जो गाड़ी लगुं से ही रिजर्व करके जो जात्री मैंने बाहर आसुच्च हंतसंत होने से माध्यम गाड़ी माध्यम से निज निज गंतव्य स्थल को जातु कौटी ना कौटी जो राज्य सरकार जो लक्ष्मी बस जो योजना करश्चित भाव कौटी ना कौटे जी बस मालिक संघ जो या पूर्व आलोचना करुते जी जो कर्मकर्ता मैंने जो थे आलोचना करते जी राज्य सरकार तक सहित जी ठीक भाव में आलोचना करते ये दिन आज देखा पड़ी ना बोली से कहते कौन बास्तव में कौटी ना कौटी जिते लक्ष्मी योजन ही जिते ब्लक पंचायत स्तर ब्लक स्तर से ही बस संघ तक समर्थन जनईले कितु जिते जो ब्लक स्तर जिला स्तर को हेडक्वार्टर स्तर जिते चलने जो योजना कले कौटी ना कौटी जो बस मालिक संघ पूरा पूरी विरोध कले और नहीं आज देखिपे संपूर्ण भाव में जो खाँ खाँ रही राज्यर तमाम बस स्टाण ये हूँ भद्रक बस स्टाण्र दृश्य देखिपे बाहर जो जात्री मैंने आसते समस्त प्रकार एक प्रकार अपेक्षा रोचान कितु जेहेतु जाणी ना हटात क्या बस बंद है से कौटी ना कौटी से बाहर को जापार ना इविन कथा कहतु विभिन्न जो जिला कथा कहतु अन्य जो राज्य कथा कहतु जो बाहर जो बिहार कथा कहतु जो मैंने सब राज्य बाहर लोक मैंने अनेक लोक ये निहती भाव में लोक बेस हैरान होती जो बस स्टाण सब गहली थाए जात्री मान द्वारा कितु आज बस बंद जो समस्त हैरान होती बेस असंतोष देखा मिली धन्यवाद दीप्ति धन्यवाद आम सहित तापस जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।